କନ୍ଧମାଳ ସମାଜ ମଙ୍ଗଳ ବିଭାଗ ପକ୍ଷରୁ ପୋଷଣ ଟ୍ରାକର ଓ capacity building and growth measurement ଶୀର୍ଷକ ଏକ ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାନ୍ୟବର କନ୍ଧମାଳ ସାଂସଦ ଶ୍ରୀଯୁକ୍ତ ସୁକାନ୍ତ କୁମାର ପାଣିଗ୍ରାହୀ ପ୍ରଶିକ୍ଷଣର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଗଭୀର ଆଲୋକପାତ କରିଥିଲେ। ମା ଓ ଶିଶୁର ମାନସିକ ଓ ଶାରୀରିକ ବିକାଶ ହେଲେ ପରିବାର, ସମାଜ ଓ ଦେଶର ଉନ୍ନତି ହେବ। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହିଳା ଓ ଶିଶୁ ବିକାଶ ପାଇଁ ବିଭିନ୍ନ ଯୋଜନା କରିଛନ୍ତି। ଆର୍ଥିକ ଅନୁଦାନ ମଧ୍ୟ ମଞ୍ଜୁର କରୁଛନ୍ତି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ସ୍ୱାବଲମ୍ବୀ କରିବାକୁ ପଦକ୍ଷେପ ନେଉଛନ୍ତି। ଆଜିର ଶିଶୁ ଆଗାମୀ ଦିନର ସୁନାଗରିକ ଅଟେ। ସାମଗ୍ରିକ ଭାବେ ଶିଶୁର ବିକାଶ ପାଇଁ ଓ କୁପୋଷଣକୁ ରୋକିବା ପାଇଁ କେନ୍ଦ୍ର ସରକାର ଏକ ନୂତନ ଡିଭାଇସ୍ ପୋଷଣ ଟ୍ରେକର ପ୍ରଣାଳୀ ଆରମ୍ଭ କରିଛନ୍ତି। ପୋଷଣ ଟ୍ରେକରରେ ଶିଶୁର ଓଜନ ଓ ଉଚ୍ଚତା ଅପଲୋଡ୍ କଲେ ଶିଶୁର ସମସ୍ତ ଡାଟା ଲିପିବଦ୍ଧ ହୋଇଯାଉଛି। ଫଳରେ ଶିଶୁକୁ କୁପୋଷଣରୁ ଉଦ୍ଧାର କରାଯାଇପାରିବ ଓ କେଉଁ ଅଞ୍ଚଳରେ କେତେ ଓ ଜିଲ୍ଲାରେ କେତେ କୁପୋଷଣ ରହିଛି, ତାହା ସରକାର ଜାଣିପାରିବେ। ଅପପୁଷ୍ଟିକୁ କନ୍ଧମାଳରୁ ଦୂର କରିବାକୁ ସମସ୍ତେ ଚାକିରି ଦୃଷ୍ଟିରୁ ନୁହେଁ, ବରଂ ଜିଲ୍ଲାର ସ୍ୱାର୍ଥ ଦୃଷ୍ଟିରୁ ହୃଦୟର ସହ ଏକ ଆହ୍ୱାନ ଭାବେ ଗ୍ରହଣ କରି କାର୍ଯ୍ୟ କରିବା ଉଚିତ ବୋଲି ଶ୍ରୀଯୁକ୍ତ ପାଣିଗ୍ରାହୀ ମତବ୍ୟକ୍ତ କରିଥିଲେ। ପୋଷଣ ଟ୍ରେକର ଯୋଗୁଁ ଶିଶୁମାନଙ୍କର ସବୁ ତଥ୍ୟ ପଞ୍ଜୀକରଣ ହୋଇପାରୁଛି। ଏଥିପୂର୍ବରୁ ଶିଶୁମାନଙ୍କର ଡାଟା ଗୋଟେ ରେଜିଷ୍ଟରରେ ଲେଖାଯାଉଥିଲା ଏବଂ ଡିଜିଟାଲ ଯୁଗରେ ପୋଷଣ ଟ୍ରାକର ଡିଭାଇସ୍ରୁ ସମସ୍ତେ ତଥ୍ୟ ପାଇପାରିବେ। ସାମ୍, ମାମ୍, ମ୍ୟାଲନ୍ୟୁଟ୍ରିସନ୍ ଶିଶୁର ଡାଟା ଉପଲବ୍ଧ ହୋଇପାରୁଛି। କାପାସିଟି ବିଲ୍ଡିଂ ଓ ଗ୍ରୋଥ୍ ମେଜରମେଣ୍ଟ ଶୀର୍ଷକରେ ପ୍ରଶିକ୍ଷଣ ପ୍ରାପ୍ତି କରି ତାକୁ ପ୍ରୟୋଗ କଲେ ପ୍ରଶିକ୍ଷଣର ସୁଫଳ ମିଳିପାରିବ ବୋଲି କନ୍ଧମାଳ ଜିଲ୍ଲାପାଳ ଶ୍ରୀଯୁକ୍ତ ଆଶିଷ ଈଶ୍ୱର ପାଟିଲ ପରାମର୍ଶ ଦେଇଥିଲେ। ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିଭାଗର ଅତିରିକ୍ତ ସଚିବ ଏନ୍ଏସି ଜ୍ୟୋତିରଞ୍ଜନ ନାୟକ ତାଲିମ ଶିବିରରେ ସୂଚନା ଦେଇ କହିଥିଲେ ଯେ ସମାଜ ମଙ୍ଗଳ ବିଭାଗ 50%ରୁ ଅଧିକ ଲୋକଙ୍କ କାମ କରୁଛି। ରାଜ୍ୟର 74,192 ଅଙ୍ଗନବାଡ଼ି କେନ୍ଦ୍ରରେ ମହିଳା ଶିଶୁ ବିକାଶ କାର୍ଯ୍ୟକ୍ରମ ଚାଲିଛି। ନୂଆ ଟେକ୍ନୋଲୋଜି ପୋଷଣ ଟ୍ରାକର ଶିଶୁର ସମସ୍ତ ଡାଟା ରହୁଛି। ସରକାର ମହିଳା ଓ ଶିଶୁ ବିକାଶ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି। ଉପସ୍ଥିତ ଥିବା ସମସ୍ତ ସିଡିପିଓ, ଶିଶୁ ପର୍ଯ୍ୟବେକ୍ଷିକା ଓ ଅଙ୍ଗନବାଡ଼ି କର୍ମୀଙ୍କୁ ପ୍ରଶିକ୍ଷଣର ସୁଫଳ ପାଇଁ କାର୍ଯ୍ୟରେ ଲଗାଇବା ଆବଶ୍ୟକ ବୋଲି ପରାମର୍ଶ ଦେଇଥିଲେ। ପ୍ରଶିକ୍ଷଣର ପ୍ରାରମ୍ଭରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ସାଂସଦ ଶ୍ରୀଯୁକ୍ତ ସୁକାନ୍ତ କୁମାର ପାଣିଗ୍ରାହୀ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। କନ୍ଧମାଳ ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ କୃଷ୍ଣା ପଣ୍ଡା କାର୍ଯ୍ୟକ୍ରମ ପରିଚାଳନା କରି ପ୍ରଶିକ୍ଷଣର ତାତ୍ପର୍ଯ୍ୟତା ସମ୍ବନ୍ଧରେ ଆଲୋକପାତ କରି ସକ୍ରିୟତାର ସହ କାର୍ଯ୍ୟ କରିବାକୁ ପାର୍ଟିସିପେଣ୍ଟମାନଙ୍କୁ ପରାମର୍ଶ ଦେଇଥିଲେ। ଶେଷରେ ଦାରିଙ୍ଗବାଡ଼ି ସିଡିପିଓ ସନ୍ଧ୍ୟା ପଣ୍ଡା ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ଦାରିଙ୍ଗବାଡ଼ି, କୋଟଗୋଡ଼, ତୁମୁଡ଼ିବନ୍ଧ ଓ ଅନ୍ୟାନ୍ୟ ଉପାନ୍ତ ଅଞ୍ଚଳରେ ନେଟୱାର୍କ କାମ କରୁନଥିବାରୁ କମ୍ପ୍ୟୁଟର କାମ ବାଧାପ୍ରାପ୍ତ ହେଉଛି ବୋଲି ସାଂସଦଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ନେଟୱାର୍କ ଅବ୍ୟବସ୍ଥାକୁ ବ୍ୟବସ୍ଥିତ କରିବାକୁ ଶ୍ରୀଯୁକ୍ତ ପାଣିଗ୍ରାହୀ ପ୍ରତିଶ୍ରୁତି ଦେଇଥିଲେ। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ସନ୍ତୋଷ ଦିଗାଲଙ୍କ ରିପୋର୍ଟ, ଆଲୋକିତ ଓଡ଼ିଶା।